ଆପଣମାନେ ପାଚିଲା ପୋଟଳକୁ ଫିଙ୍ଗି ଦେଉଛନ୍ତି କି? ଚାଲନ୍ତୁ ଆଜି ଆମେ ଗୋଟେ ନୂଆ ରେସିପି ତିଆରି କରିବା। ସେଥିପାଇଁ ନେଇଛି ମୁଁ ବାଦାମ, କଟା ପିଆଜ, ରସୁଣ, ଅଦା, ଲଙ୍କା ଆଉ କଟା ପୋଟଳ। ତ ଚାଲନ୍ତୁ ଆଜିର ଏଇ ରେସିପିଟି ଷ୍ଟାର୍ଟ କରିବା। ଏହାକୁ ଭଲ ଭାବରେ ମୁଁ ପେଷି ନେଇଛି। ମୁଁ ବାଦାମକୁ ଖଦଡ଼ା କରି ପେଷି ନେଇଛି, ପୋଟଳକୁ ଚିକଣ ଭାବରେ ପେଷି ନେଇଛି, ଅଦା ରସୁଣ ପେଷ୍ଟ ନେଇଛି, ଆଉ କିଛି ଏଠି ଟମାଟୋ ପେଷ୍ଟ କରିଛି। ତ ଚାଲନ୍ତୁ ଆଜି ଆମେ ଷ୍ଟାର୍ଟ କରିବା। ନେଇଛି ମୁଁ କଡ଼େଇରେ କିଛି ତେଲ, ସେଥିରେ ଆମେ ପଞ୍ଚ ଫୁଟଣ ନେବା, ରଖିଥିବା ଅଦା ରସୁଣ ପେଷ୍ଟ ନେଇ ନେବା। ଏବେ ଏହାକୁ ଭଲ ଭାବରେ ଆମେ ଫ୍ରାଏ କରି ନେବା। ମସଲାରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଏହାକୁ ଆମେ ଭଲ ଭାବରେ ଫ୍ରାଏ କରି ନେବା। ଏଥିରେ ନେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଆଉ କଲର୍ ହେବା ପାଇଁ ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ନେଇଛି ଅଳ୍ପ କିଛି। ତ ସ୍ୱାଦ ଅନୁସାରେ ଲୁଣ। ଏବେ ଆମର ମସଲା ହେଇଗଲାଣି, ଦେଖନ୍ତୁ ମସଲାରୁ ତେଲ ବାହାରି ଆସିଲାଣି। ତ ଏଥିରେ ଆମେ ଏବେ ନେଇ ନେବା ଯେଉଁ ପେଷିକି ରଖିଥିବା ଟମାଟୋକୁ ମୁଁ ନେଇ ନେଉଛି। ୟାକୁ ଭଲ ଭାବରେ ଭାଜି ନେବା। ଆଉ ରଖିଥିବା ପୋଟଳ ପେଷ୍ଟକୁ ନେଇ ନେଉଛି, ତାହାକୁ ମଧ୍ୟ ଭଲ ଭାବରେ ଭାଜି ନେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି। ଆଉ ଏବେ ଆମେ ଏହାକୁ କିଛି ସମୟ ଘୋଡ଼େଇକି ରଖିଦେବା ସିଝିବା ପାଇଁ। ଦେଖନ୍ତୁ ଏବେ ଆମର ହେଇଗଲାଣି। ଏଥିରେ ଆମେ ନେବା ବାଦାମ, ଯେଉଁ ଆମେ ପେଷିକି ରଖିଥିଲେ ସେଇ ବାଦାମ ଗୁଡ଼ାକୁ ଏବେ ମୁଁ ନେଇ ନେଉଛି। ଏହାକୁ ମଧ୍ୟ ଭଲ ଭାବରେ ଭାଜିବା। ତାକୁ କିଛି ସମୟ ଘୋଡ଼େଇକି ମଧ୍ୟ ରଖିବା। ବାଦାମ ଗୁଡ଼ା ବି ଆମର କିଛି ସମୟ ସିଝିଯିବ, ବେଶୀ ସମୟ ନୁହଁ, ଖାଲି ହାଲକା କିଛି ସମୟ ଭାଜିକି ଘୋଡ଼େଇକି ରଖିନେବା। ଦେଖନ୍ତୁ ଏବେ ଆମର ବାଦାମ ଭଲ ଭାବରେ ହେଇଯାଇଛି। ଚାଲନ୍ତୁ ଏବେ ଟେଷ୍ଟ କରିବା କେମିତି ହେଇଛି। ତ ମୁଁ କିଛି ଏଠି ଚଟଣି ବାହାରକୁ ବହରେଇ ନେଇଛି, ଟେଷ୍ଟ କରିବା କେମିତି ହେଇଛି। ତ ବହୁତ ବଢ଼ିଆ ହେଇଛି ଏ ଚଟଣିଟି। ଆପଣମାନେ ବି ଘରେ ନିହାତି ଏହାକୁ ଟ୍ରାଏ କରନ୍ତୁ। ଆଉ ବହୁତ ସୁନ୍ଦର ଲାଗିଲା ଖାଇବା ପାଇଁ। ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ସେମିତିକି ସୁନ୍ଦର ହେଇଛି। ଏଥିରେ ମୁଁ ପାଚିଲା ପୋଟଳ ନେଇଥିଲି ଆଉ ବାଦାମ ନେଇଥିଲି। ତ ଆପଣମାନେ ବି ସେମିତି କିଛି ନେଇକି। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି।